ଆପଣଙ୍କର ସେ ମୂଷାକୁ ଧରିବାରେ ତାକୁ କିଛି ପଚାରିବାର ଇଚ୍ଛା ଅଛି କି? ହଁ, ଯଦି ମୂଷା ପଣିକିଆ କହିପାରିବ, ମୂଷା 1-2 କହିପାରିବ, ABCD କହିପାରିବ, ତାହେଲେ ଅବଭିୟସ୍ଲି ମୋର ନୁହେଁ, ପୁରା ଓଡ଼ିଶାବାସୀଙ୍କର ଇଚ୍ଛା ହେବ ଗୋଟେ ଥର ସେ ମୂଷା ସହିତ ଟିକେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଖେଳିବା ପାଇଁ। ମାନେ ଆପଣଙ୍କର ବି କିଛି କ୍ୱେଶ୍ଚିନ୍ ଅଛି ତାକୁ ପଚାରିବାକୁ? ମୋ କ୍ୱେଶ୍ଚିନ୍ ଆଉ କ'ଣ ପଚାରିବି, ମୂଷା ତ ABCD ଯାଇ କହି କହିକି EFGH ଯାଇ କହିଲା, ଟିକେ ଆଗକୁ କହିଥିଲେ ମୁଁ XYZ ଯାଇ ଶୁଣିଥାନ୍ତି। ଓକେ, ଯଦି ଆପଣଙ୍କୁ ମୂଷା ଦିଆଯାଏ ତାହେଲେ ଆପଣ ତାକୁ କେମିତି ଟେଷ୍ଟ କରେଇବେ? ଯଦି ମୂଷା ଦିଆଯାଏ, ପ୍ରଥମ କଥା ମୁଁ ତାର ସେ ସ୍ୱେଟରଟା ଖୋଲିବି, ତାପରେ ତାର ପୋଲ୍ ଖୋଲିବି। ଯଦି ମୂଷା ସତ କଥା କହୁଥିବ ତାହେଲେ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ କ୍ଷମା ମାଗିବି ଯେ ମୁଁ କେତେବେଳେ ଝିଅଟିକୁ ବଦନାମ କରିଦେଲି। ସେ ଝିଅଟି ତ ନିଜେ ଆସିଥିଲା, କହିଥିଲା ଯେ ମୂଷା ଜୟ ଜଗନ୍ନାଥ କହୁଛି ବୋଲି, ଯେଉଁଟାକୁ ସିଏ ନିଜେ ପ୍ରମାଣ କରି ଦେଖାଇ ପାରିଲେ ନାହିଁ। ନା ମୂଷା ଜୟ ଜଗନ୍ନାଥ କହୁଛି, ନା ମୂଷା ବଳଭଦ୍ର କହୁଛି, ନା ମୂଷା ସୁଭଦ୍ରା ବୋଲି କହୁଛି। ତ ସେଇ ଜିନିଷଟାକୁ ମୁଁ ଲୋକମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛି, ଆଉ ଏଇଟା କେବଳ ମୁଁ କହୁନାହିଁ, ଏଇଟା ବଡ଼ ବଡ଼ ଲୋକମାନେ ବି ସେ ଜିନିଷଟାକୁ ଅପୋଜ୍ କରିବା ଆରମ୍ଭ କଲେଣି। ସୁର ରାଉତରାୟ ତା ବିରୁଦ୍ଧରେ କହିଲେଣି, ମିଟୁ ମିଟୁନ୍ ତାଙ୍କ ବିରୁଦ୍ଧରେ କହିଲେଣି। ଯଦି ଏତେ ଲୋକ ସେ ଜିନିଷଟାକୁ ଅପୋଜ୍ କରୁଛନ୍ତି, ତାହେଲେ ମୁଁ କେମିତି ଏକୁଟିଆ ରେସ୍ପନ୍ସିବୁଲ୍ ହେଇଗଲେ ସେ ଝିଅଟାକୁ ବଦନାମ କରିବା ପାଇଁ? ଯଦି ଏ ଘଟଣାଟା ମିଛ ହେଇଥାଏ ଆଉ ସେ ଝିଅଟା ବଦନାମ ହେଉଥାଏ, ତାହେଲେ ସେଥିପାଇଁ କେବଳ ସିଏ ନିଜେ ହିଁ ଦାୟୀ। ଆଚ୍ଛା, ଯଦି ସିଏ କହିବେ କି ଆପଣଙ୍କର କ'ଣ ଅଧିକାର ଅଛି ଆପଣ ତାଙ୍କୁ ଏତେ କିଛି କହିବାର? ଦେଖନ୍ତୁ, ମୁଁ ହେଲି ପବ୍ଲିକ ଭିତରୁ ଜଣେ, ଆଉ ପବ୍ଲିକର ଅଧିକାର ଅଛି ଯେକୌଣସି ଜିନିଷରେ କଥା ତାଙ୍କର ଓପିନିଅନ୍ ରଖିବାର। ଯଦି ଗୋଟେ ଜିନିଷ ତାଙ୍କର ପର୍ସନାଲ ତାଙ୍କର ଘରେ ହେଇଥାନ୍ତା, ତାହେଲେ ମୁଁ ତାଙ୍କ ଘରେ କୌଣସି ମ୍ୟାଟର୍ରେ ଇଣ୍ଟରଫେୟର କରିବା ପାଇଁ ମୁଁ କେହି ନୁହେଁ। କିନ୍ତୁ ଯେହେତୁ ଘଟଣାଟା ଗୋଟେ ପବ୍ଲିକ ପ୍ଲେସ୍ରେ ହେଇଛି, ସୋସିଆଲ ମିଡ଼ିଆରେ ହେଉଛି, ତାହେଲେ ସେଠି ତ ମୁଁ କ'ଣ, ଏଇଟା ଯେକୌଣସି ଲୋକ ବି ତା ନିଜର ଓପିନିଅନ୍ ରଖିପାରିବ, ତ ସେହି ହିସାବରେ ମୁଁ ବି ମୋର ମତ ରଖିଛି, ବାସ୍। ଆଚ୍ଛା, ମାନେ ଏମିତି କିଛି ବି କଥା ଆସୁଛି କି ଆପଣଙ୍କର କିଛି ପର୍ସନାଲ ଶତ୍ରୁତା ତାଙ୍କ ପ୍ରତି ଅଛି? ପର୍ସନାଲ ଶତ୍ରୁତା କ'ଣ ଆସିବ, ନା ତ ତାଙ୍କ ସହିତ ମୋର ପର୍ସନାଲ ଶତ୍ରୁତା ଅଛି, ନା ବି ତାଙ୍କ ସହିତ ମୋର କିଛି ଭାଇ ବନ୍ଧୁ କୁଟୁମ୍ବ ବାଲା ରିଲେସନ୍ ଅଛି। ଆରେ ସିଏ ମୋର କିଏ, ନା ମୁଁ ତାଙ୍କର କିଏ? ମୁଁ ତାଙ୍କ ଭିଡ଼ିଓ ଦେଖିଲି ସୋସିଆଲ ମିଡ଼ିଆରେ, ବାସ୍ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେହି ହିସାବରେ ମୋର ଗୋଟେ ମନ୍ତବ୍ୟ ଦେଲି, ସିମ୍ପୁଲ କଥା। ଆଚ୍ଛା, ମାନେ ଅଙ୍କିତା ମ୍ୟାଡ଼ାମ କି ଆପଣ ମାନେ ଦୁଇ ଜଣ କେବେ କଥା ହେଲେଣି ଏ ବିଷୟରେ ନେଇକି? ନାଇଁ, ଅଙ୍କିତା ମ୍ୟାଡ଼ାମ ପ୍ରଥମ କଥା ମୋତେ କାହିଁ ଫୋନ୍ କରିବେ, ନା ମୁଁ ବା ତାଙ୍କୁ କାହିଁକି ଫୋନ୍ କରିବାକୁ ଯିବି? ଆଉ ସେକେଣ୍ଡ କଥା, ଆରେ ଦୁଇ ଜଣଙ୍କର କଣ୍ଟାକ୍ଟ ନମ୍ବର ଦୁଇ ଜଣ ପାଖକୁ ଆସିବ କେମିତି? ତ ଆପଣ ଚାହୁଁଛନ୍ତି ମାନେ ତାଙ୍କ ସହିତ କଥା ହେବା ପାଇଁ? ହଁ, ନାଇଁ ମୁଁ ଏକା ଚାହୁଁନି, ଏଇଟା ମୁଁ ଚାହୁଁଛି, ଆପଣ ବି ଚାହୁଁଥିବେ କେଉଁଠି ନା କେଉଁଠି, ଆଉ ପୁରା ଓଡ଼ିଶାବାସୀ ବି ଚାହୁଁଛନ୍ତି ଯେ ସେ ସାମ୍ନାକୁ ଆସନ୍ତୁ, ମୂଷାକୁ ତାଙ୍କଠୁ ଅଲଗା କରିକି ଗୋଟେ ବାଇଟ୍ ଦିଅନ୍ତୁ, ବା ତାଙ୍କୁ ଗୋଟେ ପ୍ରଶ୍ନ ପଚାରନ୍ତୁ ମୂଷାକୁ, ଆଉ ସିଏ ତା'ର ଉତ୍ତର ଦେଉ। ଯଦି ମୂଷା ଏ ପ୍ରଶ୍ନର ଉତ୍ତର ଦେଇଦେବ, ତାହେଲେ ମୁଁ ସର୍ବସାଧାରଣରେ ସମସ୍ତଙ୍କ ସାମ୍ନାରେ ଅଙ୍କିତା ମ୍ୟାଡ଼ାମଙ୍କୁ ହାତ ଯୋଡ଼ିକି ଭୁଲ ମାଗିବି। ତା'ମାନେ ଆପଣ ଭାବିଛନ୍ତି ଯେ କିଛି ଭୁଲ କରୁଛନ୍ତି ମାନେ କରିଛନ୍ତି ବୋଲି? ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ତ ଭାବୁନାହିଁ ଯେ ମୁଁ କିଛି ଭୁଲ କରିଛି ବୋଲି। ଯଦି ଅଙ୍କିତା ମ୍ୟାଡ଼ାମ ଆସିକି ପ୍ରମାଣ ଦେଇଦିଅନ୍ତି, ସେ କୁହନ୍ତି ଯେ ହଁ ମୂଷାଟା ଯାହା କହୁଥିଲା ସତ କହୁଥିଲା ବୋଲି, ତାହେଲେ ମୁଁ ରାଜି ଅଛି ଭୁଲ ମାଗିବା ପାଇଁ। କାରଣ ମଣିଷ ମାତ୍ରକେ ଭୁଲ, ମେ ବି ଅଙ୍କିତା ମ୍ୟାଡ଼ାମ ଭୁଲ କରିଥାଇପାରନ୍ତି, ମେ ବି ମୁଁ ଭୁଲ କରିଥାଇପାରେ। ଯଦି ମୁଁ ଭୁଲ କରିଥିବି, ତାହେଲେ ମୋ ତରଫରୁ ମୁଁ ଭୁଲ ମାଗିବା ପାଇଁ ରାଜି। ଆଚ୍ଛା, ଯେତେବେଳେ ଆପଣ ଭିଡ଼ିଓଟି ଦେଖିଲେ, ପ୍ରଥମେ ଆପଣଙ୍କୁ କ'ଣ ଲାଗୁଛି ଯେ ଏ ଭିଡ଼ିଓକୁ ସିଏ କ'ଣ ଭାଇରାଲ ହେବା ପାଇଁ ବନେଇଛନ୍ତି, ନା ଏହା ହେଉ ହେଉ ହେଇଯାଇଛି? ଜାଣନ୍ତୁ, ପ୍ରଥମ କଥା ହେଲା ସିଏ କ'ଣ ପାଇଁ ଏ ଭିଡ଼ିଓ କରିଛନ୍ତି, ସେଇଟା ଇଏ କେବଳ ସିଏ ହିଁ କହିପାରିବେ, ଆମେ କେବଳ ଅନୁମାନ କରିବା କଥା। ତ ମୁଁ ଯେତିକି ଅନୁମାନ କରୁଛି ଯେ ସିଏ ନିଶ୍ଚିତ ଭାବରେ ଭାଇରାଲ ହେବା ପାଇଁ ହିଁ ଏ ଜିନିଷଟା କରିଛନ୍ତି। କାରଣ ଗୋଟେ ଦୁଇଟା ବାଇଟ୍ରେ ତାଙ୍କର ମାଆ ନିଜେ କହୁଛନ୍ତି, ଅବଶ୍ୟ ମୂଷାକୁ କହୁଛନ୍ତି, କିନ୍ତୁ ତାଙ୍କ ମାଆ ନିଜେ ବି କହୁଛନ୍ତି, ଆରେ ଭଲକି ଟିକେ କହ ତୁ ବା ଭାଇରାଲ ହେବୁ, ଭଲକି କହ ତୁ ବା ଭାଇରାଲ ହେବୁ। ତେଣୁ ଯଦି ଭାଇରାଲ ହେବ, ତାହେଲେ କ'ଣ ମୂଷା ଏକା ଭାଇରାଲ ହେବ, ସେ ଝିଅଟି ବି ଭାଇରାଲ ହେବ ନା? ତେଣୁ ମୋ ହିସାବରେ ସେ ଭାଇରାଲ ହେବା ପାଇଁ ଏସବୁ କାମ କରିଥାଇ ପାରନ୍ତି, କିନ୍ତୁ ଏଇଟା ସିଓର ନୁହେଁ। ଆପଣ ଇଣ୍ଟରନେଟ୍ ହଉ ଏତେ ସାରା ଡିଜିଟାଲ ଜମାନାରେ ଆପଣ ରିସର୍ଚ୍ଚ କିଛି କରିଥିଲେ କି ଏମିତି କିଛି ମୂଷା କହିପାରେ କଥା ବୋଲି? ନାଇଁ, ଦେଖନ୍ତୁ, ଏଇଟା ପ୍ରଥମ କଥା ମୂଷା ନୁହେଁ, ସେ ଝିଅ ବି ନିଜେ ଏଇଟାକୁ କନଫର୍ମ କରିଛନ୍ତି ଯେ ଏଇଟା ମୂଷା ନୁହେଁ, ଏଇଟା ହେଉଛି ଗିନି ପିଗ୍। ଏଇଟା ମୂଷା ପ୍ରଜାତିର ଗୋଟେ ପ୍ରାଣୀ, ଦେଖିବାକୁ ମୂଷା ଭଳିଆ କିନ୍ତୁ ଆକାରରେ ଟିକେ ବଡ଼, ତା'ର ଚାଲିଚଳନ ବିହେଭିଅର୍ ଏସବୁ ଜିନିଷ ତା'ର ଅଲଗା। ତ ଏଭଳିଆ ପଶୁମାନେ କଥା କହିବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ କଥା କେବେ କୁହନ୍ତି ନାହିଁ। ଧରନ୍ତୁ ମୁଁ ଯେଉଁ ଜିନିଷଟା କହୁଛି, ଧରନ୍ତୁ ମୁଁ ଭୁଲ କହୁଛି, ଆମର OUAT ର ଭେଟେନାରୀ ପ୍ରଫେସର ସିଏ ନିକଟରେ ଗୋଟେ ବାଇଟ୍ ଦେଇଛନ୍ତି ଯେ ସିଏ କ୍ଲିଅରଲି କହିଛନ୍ତି ଯେ ଏଭଳିଆ ମୂଷା କଦାପି କଥା କହିପାରିବ ନାହିଁ, ଏଇଟା ତାଙ୍କର ରେକର୍ଡ଼ରେ ଆଜି ଯାଏଁ ଦେଖାଯାଇ ନାହିଁ।
मे बी 50 वर्ष पर कहीपे मे बी 500 वर्ष पर कहीपे कि पर्टिकुलर घटनाटा चली बर्तमान ओडिशा रे से झीटी 100% मिछ कथा कौच दिव्याकर बाबा जोटा कही से कहीना जे मालिकार मूषा कथ कह बोली लिखाई से क्लीयरली कहते किसी दिन पूर्व जो मूषार न्यूजटा भाइराल होगा से सोशल मीडिया गुड़ाए न्यूज भाइराल होगा जो मालिकार लिखाई मूषा कथ कह मालिकार लिखाई बिलुआ आसो यू जिन से सोशल मीडिया भाइराल होता किंतु एबे दिवाकर बाबा जोटा कहते सीए यहाँ क्लीयरली कहते जे मालिकार मूषा कथ कह कौन जगार लिखाई ना से यहीटा कहते मालिकार लिखाई असंभव संभव हो पार हाँ यहाँ निश्चित ये ठीक कथा असंभव के संभव हो पार यहाँ ठीक अच्छे कि मूषा कथ कह यहाँ कौन सी जगह लिखाई ना तेल आपरा मैंने मालिकार एक कथ उल्लेख ना आप ना मुहबी कारण मालिका मुझ देखनी मालिका मुझ पढ़ी कि जो बाबा मैंने जो साधु मैंने मालिकाटा को जाणी मालिका पढ़ी जो मैंने मालिका पढ़ी आमको शुणी से जाने ही कौन जो मालिकार कौन सी जगह यह सब कथ लिखाई ना जो मूषा कथ कह ओके आपणकर से मूषा को धरवे कि पचार इच्छा अच्छी कि हाँ जदि मूषा पणिकिया कहीपर मूषा एक दुई कहीपर एबीसीडीपर ताल अभीयसली मोर नुहे पूरा ओडावासी इच्छा हाँ गोटे थर से मूषा सहित क्वेश्चन आंसर राउंड खेल मैंने आपंकर भी किसी क्वेश्चन अच्छे पचार क्वेश्चन आ कौन पचार मूषा तो एबीसीडी जाए कही कि इफ जी एच जाए कहला टी आगू कही एक्स वाई जेड जाए शुणी था ओके जदि आपन को मूषा दि जाए तो आपको केमी टेस्ट करेंगे जदि मूषा दि जाए प्रथम कथा मुझसे स्वेटरटा खोल तापर तार पोल खोल जदि मूषा सत कथा कहो मो हाथ जोड़ी समस्त को क्षमा मागिबी।